ମନମୋହିଲା ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ, ଲୋକଙ୍କ ଗହଣରେ ନାଚ ଗୀତରେ ଝୁମିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଜଗତସିଂହପୁର ଲୋକସଭା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବେଳାଭୂମି ମହୋତ୍ସବର ସଭାପତି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ନୃତ୍ୟ ଗୀତ ସାଙ୍ଗକୁ ମୀନାବଜାର ମଜା ଉଠାଇଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ କଣ୍ଠଶିଳ୍ପୀ ଇରା ମହାନ୍ତି, ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ଦର୍ଶକମାନଙ୍କୁ ନଚାଇଥିଲେ। ଅନ୍ୟପଟେ ନୃତ୍ୟାଙ୍ଗନା ଓଡ଼ିଶୀ, ମାଲଖମ୍ବ ଓ ସମ୍ବଲପୁର ଡୁମ୍କୁ ଝୁମାନା ଡ୍ୟାନ୍ସରେ ସିତୁଆ ସନ୍ଧ୍ୟାରେ ଦର୍ଶକ ବିମୋହିତ ହୋଇଥିଲେ। ପ୍ରଥମ ବାର୍ଷିକ ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ଆୟୋଜିତ ହୋଇଥିଲା ବେଳେ ମୀନାବଜାର ବିଭିନ୍ନ ଷ୍ଟଲ୍ ବୁଲି ମଜା ନେବା ସାଙ୍ଗକୁ ସିତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭରପୁର ମଜା ଉଠାଇଥିଲେ ଦର୍ଶକ ଓ ପର୍ଯ୍ୟଟକ। ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ 2023 ଅତି ସୁନ୍ଦର ଭାବରେ ତାର ପରିକଳ୍ପନା ଯେଉଁ ମାନ୍ୟବର ବିଧାୟକ ଯିଏକି ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯେଭଳି ଭାବରେ କରିକି ଆଜି ଉପସ୍ଥାପନ କରିଛନ୍ତି, ଆଜି ଅତି ସୁନ୍ଦର ଭାବରେ ଏ ଅଞ୍ଚଳର ଯୁବକ ଛାତ୍ର ମହିଳା ସମସ୍ତ ଜନସାଧାରଣ ଆଜି ଏକତ୍ରିତ ହୋଇଛନ୍ତି ଉତ୍ସର୍ଗମୁଖ ଆଜି ମାଟି ଆଜି ତେଣୁକରି ଅତି ସୁନ୍ଦର ଆୟୋଜନ ପାଇଁ ଆଜି ଏ ଅଞ୍ଚଳର କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ତାକୁ ଉଜ୍ଜୀବିତ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଜାରି ରହିଛି ନିଶ୍ଚିନ୍ତ ଭାବରେ ଏଥର ଏ ବର୍ଷ ଆରମ୍ଭ କରିଛନ୍ତି, ଅତି ସୁନ୍ଦର ଆୟୋଜନ କରିଛନ୍ତି, ଆସନ୍ତା ବର୍ଷ ଆହୁରି ବି ବଡ଼ ଆକାରରେ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଇଏ ଗୋଟିଏ ଦିଗରେ ଭାଇଚାରାକୁ ବଜାୟ ରଖିବା ଏବଂ ଏ ଅଞ୍ଚଳର କିଭଳି ଭାବରେ ଆହୁରି ଉନ୍ନତି କରି ଏ ଅଞ୍ଚଳକୁ ଆହୁରି ସଶକ୍ତ କରିବା ଦିଗରେ ଏ ମହୋତ୍ସବ ମଧ୍ୟ ସହାୟକ ହେବ। ଆୟୋଜକ ମଣ୍ଡଳୀ ସୁନ୍ଦର ଭାବରେ ସମସ୍ତଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଆୟୋଜକ ମଣ୍ଡଳୀ କମ୍ ସମୟ ଭିତରେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଆଜି ଏକତ୍ରିତ କରିଛନ୍ତି, ହଜାର ହଜାର ଲୋକର ସଂଖ୍ୟା ଲୋକ ଆସି ଏକତ୍ରିତ ହେଉଛନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ଅତି ପ୍ରତିଷ୍ଠିତ କଳାକାରମାନେ ଆସିକି ମଞ୍ଚରେ ଆଜି ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆଜି ଉପସ୍ଥାପନ କରିଛନ୍ତି, ଇଏ ଗୋଟେ ଗର୍ବ ଗୌରବର ବିଷୟ। ନିଶ୍ଚିତ ଭାବରେ ମୋର ସଂସଦୀୟ କ୍ଷେତ୍ର ଏ ଅସ୍ତରଙ୍ଗ ପୀରଜାହାନିଆ ପବିତ୍ର ପୀଠରେ ଆଜି ବେଳାଭୂମି ମହୋତ୍ସବ, ଯେଉଁ ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ଆୟୋଜିତ କରାଯାଇଛି, ଏହି ପରିକଳ୍ପନା ମୁଁ ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମୋର ଅଞ୍ଚଳବାସୀଙ୍କୁ, ତାଙ୍କର ପ୍ରୋତ୍ସାହନ ତାଙ୍କର ସହଯୋଗରେ ଆଜି ସମ୍ଭବ ହୋଇପାରିଛି। ଆମର ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ ଯିଏ ଏଠି ସ୍ଥାନୀୟ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କର ଅକ୍ଲାନ୍ତ ପରିଶ୍ରମ ଉଦ୍ୟମ, ବହୁତ କମ୍ ସମୟ ଭିତରେ ଯିଏ ଯେଉଁ ପରିକଳ୍ପନା କରିଥିଲେ ଯେ ମହୋତ୍ସବଟି କରିବେ ବୋଲି ମୋତେ ମଧ୍ୟ ଜଣ କହିଥିଲେ, ଯେ ବହୁତ ଏତେ ସୁନ୍ଦର ଭାବରେ ହେବ ବୋଲି ମୁଁ ମଧ୍ୟ ବିଶ୍ୱାସ କରିବାକୁ ପାରୁନି। ଏତେ ଜନସମାଗମ ହେଇଛି ଏଠି, ହଜାର ହଜାର ସଂଖ୍ୟାରେ ଲୋକ ବହୁତ ସମାଗମ ହେଇଛି ଏବଂ ଏଇ ମହୋତ୍ସବ ଗୋଟେ ନିତାନ୍ତ ଆମ ଦୈନନ୍ଦିନ ଜୀବନରେ ଆବଶ୍ୟକ। ଏଇଥିପାଇଁ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକୁ ଏବଂ ଏଠି ଲୁକାୟିତ ପ୍ରତିଭା, ଯେଉଁମାନେ କଳାକାର ଭାଇମାନେ ଭଉଣୀମାନେ ରହିଛନ୍ତି, ତାଙ୍କର ଅନ୍ୟାନ୍ୟ ପ୍ରତିଭାକୁ ଲୋକଲୋଚନ ଆଣିବା ପାଇଁ ଏ ମଞ୍ଚ ନିଶ୍ଚିତ ଭାବରେ ବହୁତ ବଢିଆ ଲାଗୁଛି କାର୍ଯ୍ୟକ୍ରମ ମାନଙ୍କରେ, ବହୁତ ଖୁସି ଲାଗୁଛି। ଲମ୍ବା ଚଢା ଗୋଟେ ଲିଷ୍ଟ ଆସିଛି ମୋ ପାଇଁ, ଏଇ ଗୀତ ଗାଇବେ ଅଭା ସମୟ ହେଲେ ନିଶ୍ଚୟ ଗାଇବେ, ଅଳ୍ପ ସମୟ ଭିତରେ ସମସ୍ତ ଗୀତ ଗାଇବା ପାଇଁ ଚେଷ୍ଟା କରିବି। ବହୁତ ସୁନ୍ଦର ଅଡିଏନ୍ସ, ଗୀତ ଶୁଣିବା ଅଡିଏନ୍ସ ବହୁତ ସାରା ଗୀତ ରହିଛି, ଯେମିତି ରାକ୍ଷୀ ବାଜିଲିବା ରଖିବ ମାନ ମନରେ ଗଲା ତୁମରି ଠାରେ, ମିତରେ ମିତ ପ୍ରେମର ହଉଛି ଜୟ, ହୁନୁ ହୁନୁ କ୍ୟୁଟ୍ ଗେଲି, କେତେ କଣ ଦେଇଛନ୍ତି ତା ଗାଇବା ପାଇଁ ଚେଷ୍ଟା କରୁଛି, ବହୁତ ବଢିଆ ଅଡିଏନ୍ସ। ମୁଁ ଉପସ୍ଥାପିକା ସ୍ୱପ୍ନା ମିଶ୍ର, ସବୁ ଦର୍ଶକଙ୍କୁ ନମସ୍କାର। ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ ସବୁବେଳେ କଳାକୁ ସମ୍ମାନ ଦିଅନ୍ତି, ସଂସ୍କୃତିକୁ ସମ୍ମାନ ଦିଅନ୍ତି, ଆଉ ଏତେ ବଡ ମଞ୍ଚ ବି ହେଇଛି, ସବୁ ଯୁବବନ୍ଧୁ ଯୋଉ କମିଟି ମେମ୍ବର୍ସ ମାନେ ମିଶିକି ଏତେ ବଡ ଷ୍ଟେଜ୍, ଖାସ କରି ପୀର ଜାହାନିଆ ବିଚ୍, ଯୋଉମାନେ ସମସ୍ତେ ପିକନିକ୍ ସ୍ପଟ ବୋଲି ବୁଲିବାକୁ ଆସନ୍ତି, ଆଜି ଏଇ ଅଞ୍ଚଳର ସବୁ ବାସିନ୍ଦାଙ୍କ ପାଇଁ ଗୋଟେ ବଡ ଦିନ ଯେ ଆମ ବେଳାଭୂମିରେ ଗୋଟେ ବଡ ମହୋତ୍ସବ ହେଇଛି, ଷ୍ଟେଜ୍ ଏତେ ବଡ ହେଇଛି ଆଉ ପ୍ରିପାରେସନ୍ ଏତେ ସୁନ୍ଦର। ଖାସ କରି ବର୍ତ୍ତମାନ ପିଢ଼ିର ସବୁ ପିଲାମାନେ ଯୋଉଠି ଫଟୋ ଉଠେଇବାକୁ ଭଲ ପାଉଛନ୍ତି, ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ଜାଗା କରାହେଇଛି, ଆଉ ଅନେକ ଗୁଡ଼ିଏ ଅସ୍ତରଙ୍ଗ ବେଳାଭୂମିର ସୁନ୍ଦର ସୁନ୍ଦର ଫଟୋ ଗୁଡ଼ିକୁ ପ୍ରଦର୍ଶିତ କରାହେଇଛି। ଅଲରେଡି ଆମର କଳାକାର ବନ୍ଧୁମାନେ ସମସ୍ତେ ଆସିକି ଅପେକ୍ଷା କରିଛନ୍ତି, ଅନେକ ପରଫର୍ମାନ୍ସ, ଆଉ ଆମ ଓଡ଼ିଶାର ସୁନାମଧନିଆ ଗାୟିକା ଗାୟକ ସମସ୍ତେ ଆଜି ଏଇ ମଞ୍ଚରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଆର ବର୍ଷ ପର୍ଯ୍ୟନ୍ତ, ତାର ବର୍ଷ ପର୍ଯ୍ୟନ୍ତ, ଏଇ ବର୍ଷର ଏଇ ବେଳାଭୂମି ମହୋତ୍ସବ ସବୁ ଦର୍ଶକଙ୍କର ନିଶ୍ଚୟ ମନେ ରହିବ। ମୋ ଫ୍ୟାନ୍ ଯୋଉମାନେ ମୋତେ ମାନେ ଭଲ ପାଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
अनुरोध करी आप मॉडर्न डांस मॉडर्न म्यूजिक सुनंतु देखंतु ता सहित आम कला संस्कृति परंपरा आम इतिहास विषय निश्चय जानंतु काकि ना फ्यूचर को जीवा कोले हमको पास्ट सहित रूटेड हेकि रहबा को पड़ेगा हमो हेड फाइटर्स मालकम आमे पुरी आसु हेड फाइटर मालकम केवल राज्य रे नुए सारा देश रे नुए पूरा विश्व रे प्रख्यात हमर गोटे मालकम ग्रुप आ आज आमे गोटे देश आत्मबोध को गोटे गीत को परिवेशन कलु जो थे कि एक्रोबेटिक थिला योगा थिला आयरक थिला ता सहित किसी देशभक्ति रो गीत भी थिला देखंतु 80 दशक रे तो बोई तो बंदा कार्यक्रम दुर्गत ललिकम स्वयं अवसर प्राप्त भारतीय सेवारे प्रशासन सेवारे काम करते से आरंभ करते दीर्घ 35 वर्ष धरी ता बंद होता बोध बंधन उत्सव सहित पुनर्जन्म दिखाई बोध बंधन कार्यक्रम आरंभ होता सहित प्रथम अस्तरंग महोत्सव कार्यक्रम आरंभ हो अंचल कलाकार दुई घंटा सन्धार रखा जा बाहर जिला राज्य स्तरीय कलाकार मानक अणाई कला ओडिया भाषा संस्कृति उपर जहाँ गीत अच्छे पुरातन गीत आधुनिक परेशन कर लोक मानक बहुत संख्या आज्ञा हरे कृष्ण मुना निर्जरिका दास मु नृत्य नुना डांस एकाडेमी मेंबर डांसर आमर उत्कल दिवस उपलक्षे जमी आम ओडिशा हूँ उत्कल ओडिशा बेस कर गोटे गीत होता है वंदे उत्कल जननी से फास्ट ओपनिंग करूँ तापरे एबे हरगिरी नंदिनी जोटा कि आम माँ काली दुर्गा उपलक्षे जमी हवा कथा ଅଡିଏନ୍ସ ଲାଇଟ୍ ପଡୁଛି ସତ କଥା ଆମ ସତ କଥା କହିବି କ୍ୟାମେରା ଆଗରେ ଲାଇଟ୍ ପଡୁଛି ଆମେ ତାହାକୁ ଦେଖିବୁ ଆଉ ତାଳି ଯେତିକି ଶୁଭିଲା ଭଲ ଲାଗିଲା।